बढ़िया दृश्य मुझे देखा ଏବେ ପାଖାପାଖି 8:30 ବାଜି ସାରିଲାଣି। ମୁଁ ଗାଧେଇ ପାଧେଇ ଠାକୁର ପୂଜା ବି ମୋର ସରିଲାଣି। ଏବେ ମୁଁ ଆସିଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ବ୍ରେକଫାଷ୍ଟ ବି କରିସାରିଲାଣି। ଆଜି ବ୍ରେକଫାଷ୍ଟ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଜି ବ୍ରେକଫାଷ୍ଟରେ ପକୁଡ଼ି ଆଉ ଚା ଥିଲା। ଭାବିଲି ଏଇ ବ୍ଲଗ୍ଟା ଆଜି ଛାତ ଉପରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜଗନ୍ନାଥ, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ସ୍ୱର୍ଣ୍ଣପ୍ରଭା ରିତୁ। ଆଇ ହୋପ୍ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଜି କ'ଣ କାମ ଆପଣମାନଙ୍କୁ କ'ଣ କହିବି, ମୁଁ କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ଆଜି ସେୟାର କରିପାରିଲି ନାହିଁ। ଏମିତିରେ ବି ମୋତେ ଯେହେତୁ ସମୟ ହେଉନି, ମୁଁ ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଦେଇପାରୁନି। ସେଇଥିପାଇଁ ମୁଁ ପୁରା ଦିଲ୍ସେ ସରି ମାଗୁଛି ଆପଣମାନଙ୍କୁ। କ'ଣ କହିବି ବି ମୁଁ ଆପଣମାନଙ୍କୁ ଆଜି ଜାଣିପାରୁନି। ଆଜି ଏତେ କାମ, ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି, ଏତେ କାମ ଆଜି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଇ ହୋପ୍ ଆଜିର ବ୍ଲଗ୍ ଭଲ ହେବ, ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ମୋର ଭ୍ୟୁଜ୍ ବଢ଼ି। ଆଇ ହୋପ୍ ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା। ମୁଁ କ'ଣ ପାଇଁ ହଇରାଣ ହେଉଛି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଯେହେତୁ ଆମେ ଗାଁରେ ରହୁଛୁ, ଆମର ଧାନ ବିଲ ବି ଅଛି। ଆଜି ବିଲରୁ ଧାନ ଆସୁଛି ଗାଡ଼ିରେ, ଆଉ ବାପା ସେଇଠିକି ଯାଇଛନ୍ତି। ଆଉ ଯେଉଁଠି ଧାନ ପଡ଼ିବ, ବୋଉ ଆମର ସେଇଠି କିଛି ରଖାରଖି କରୁଛନ୍ତି, ଯେମିତି ଧାନଟା ଆସି ସୁବିଧାରେ ପଡ଼ିପାରିବ। ସିଏ ଥିଲେ ମୋତେ ବହୁତ ହି ସାହାଯ୍ୟ କରନ୍ତି। ସିଏ ନାହାନ୍ତି ଆଜି, ମୁଁ ବହୁତ ହଇରାଣ ହେଉଛି। ଆଉ ମୋ ପୁଅ ରିଷି ମୋତେ ବହୁତ ହଇରାଣ କରୁଛି ସତରେ। ଆଉ କ'ଣ କହିବି ଆପଣମାନଙ୍କୁ। ଏବେ ବୋଧେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନି। ଖାଲି ଭାତ ହେଇଛି, ଡାଲି ହେଇଛି। ମାଛ ଯାଇଛନ୍ତି ଆଣିବା ପାଇଁ। ମାଛ ଆସିଲେ ମାଛ ତରକାରୀ ହେବ। ତାପରେ ଆଉ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆପଣଙ୍କୁ ଆଣିବାକୁ ଚେଷ୍ଟା କରିବି। ଚାଲନ୍ତୁ ଆଜିର ଦେଖିବି ମୁଁ କ'ଣ କରୁଛି, କେମିତି କ'ଣ କରୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ନିଅନ୍ତୁ ପ୍ଲିଜ୍। ସାନ ଭଉଣୀଟି ଭାବି ଚାଲନ୍ତୁ ଦେଖିବା। ଧାନ ଆସି ସାରିଲାଣି କେତେ, ଆହୁରି କେତେ ବି ଆସୁଛି। ଦେଖନ୍ତୁ ଏଇଠି ଆମର ଧାନ ଗଦା ହେଇଛି। ଆସିଲା ପରେ ଆହୁରି ଧାନ ଗଦା ହେବ। ଏମିତି ବାସ୍ ଅଳ୍ପ ଧାନ ଆସିଛି, ଆହୁରି କେତେ ମାତ୍ରାରେ ଧାନ ବି ଆସିବ। ଦେଖନ୍ତୁ ମୁଁ ଯେତେବେଳେ ଠାକୁର ପୂଜା କରେ, ଏମିତି ଆମ ଧାନ ଯେଉଁଠି ଗଦା ହେଇଛି, ମୁଁ ସେଇଠି ବି ତାକୁ ପାଣି ଛିଞ୍ଚିକି ଫୁଲ ବି ଦିଏ, ଧୂପ ବି ଦିଏ। କାରଣ ଆମ ଓଡ଼ିଆ ଘରମାନଙ୍କରେ ଧାନକୁ ଲକ୍ଷ୍ମୀ ଦେଖନ୍ତୁ ପାଖରୁ ଦେଖାଉଛି ଆପଣମାନଙ୍କୁ। ପିନ୍ଧା ହେଇଛି, ସେଇଠି ହିଁ ଧାନ ଗଦା ହୁଏ। ଏଇଟା ଆମ ଘର ଦେଖନ୍ତୁ। ପ୍ଲିଜ୍ ଯଦି କିଛି ବି ଭୁଲ ରହୁଛି ମୋ ଦ୍ୱାରା ମୋତେ ପ୍ଲିଜ୍ କ୍ଷମା କରନ୍ତୁ। ମୁଁ ଠିକ୍ସେ ଜାଣିପାରୁନି, ଠିକ୍ସେ ଟାଇମ୍ ବି ଦେଇପାରୁନି ବ୍ଲଗ୍ ପାଇଁ। ସେଇଥିପାଇଁ ମିଶି ହେଇଯାଉଛି ମୋ ବ୍ଲଗ୍। ଆଉ ମୁଁ ବେଶୀ ସମୟ ଏଇଠି ରହିପାରୁନି, କାରଣ ମୋର ଗୋଟେ ଛୋଟ ବେବି ବି ଅଛି, ମୋର ପରିବାର ଅଛି, ସମସ୍ତଙ୍କ ପ୍ରତି ମୋର କର୍ତ୍ତବ୍ୟ ରହିଛି। ସେଇଥିପାଇଁକି ମୁଁ ଆପଣମାନଙ୍କୁ ବେଶୀ ଟାଇମ୍ ଦେଇପାରୁନି। ମୁଁ ବହୁତ ଚେଷ୍ଟା କରୁଛି ଟାଇମ୍ ଦେବା ପାଇଁ, କିନ୍ତୁ ମୋର ହେଉନି। ଯେହେତୁ ମୋର ବହୁତ ଛୋଟ ବେବିଟେ, ସେ ମୋତେ ବହୁତ ହଇରାଣ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ଇଏ କ'ଣ ଗୋଟେ ବ୍ଲଗ୍ ଦେଇଦେଲା, ତାପରେ ଆଉ କିଛି ବି ବ୍ଲଗ୍ ଦେଉନି, କିଛି ବି ବ୍ଲଗ୍ ସେୟାର କରୁନି। କାରଣ ଏକମାତ୍ର ମୋ ପୁଅ, ସେଇଥିପାଇଁ ମୁଁ ବ୍ଲଗ୍ ଦେଉନି। ଯାହାର ଛୋଟ ପିଲା ଥିବେ ସେ ହିଁ ଜାଣିଥିବେ କେତେ କାମ, କେତେ ବିଜି ରୁହନ୍ତି, ବିଜି ଲାଇଫ୍। ଆଉ ମୁଁ ବହୁତ ଜଲ୍ଦି ହିଁ ଡେଲି ଲାଇଫ୍ ରୁଟିନ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ଡେଲି ବ୍ଲଗ୍ କରିବି, ଡେଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତିକି ବି ରେସିପି ବି ସେୟାର କରିବି, ବ୍ଲଗ୍ ବି ସେୟାର କରିବି। କିନ୍ତୁ ମୋତେ ବାସ୍ କିଛି ସମୟ ଦିଅନ୍ତୁ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କିଛିଟା ଟାଇମ୍ ମାଗୁଛି, ବେଶୀ ଟାଇମ୍ ନୁହେଁ। ବେଡ୍ ଫେଡ୍ କେମିତି ଆଜି ଅସନା ମସନା ହେଇକି ପଡ଼ିଛି। ଆଜି କିଛି ବି ସଜାଡ଼ିନି କି କିଛି ବି ରେଡ଼ି କରିକି ରଖିନି। ଦେଖନ୍ତୁ ଅବସ୍ଥା ମୋ ରୁମ୍ର। ପୁରା ମେସି। ରିଷି ଏବେ ତ ଦିଦି ପାଖରେ ଅଛି, ତାକୁ ଭୋକ ବି ହେଲାଣି, ସେ କାନ୍ଦିଲାଣି। ତା ପାଇଁ ଏବେ ମୁଁ ଖାଇବା ବନାଉଛି, ତାକୁ ଏବେ ଖୁଆଇବି। ସେ ଖାଇଲା ବେଳେ ବହୁତ ହି ରଙ୍ଗ ଦେଖାଏ, ଜମା ବି ଖାଏନି। ତାକୁ ଏମିତି କିଛି କହିକି ଖୁଆଇବାକୁ ହିଁ ପଡ଼ିବ। ଚାଲନ୍ତୁ ତାକୁ ଖୁଆଇବି, ତାପରେ ଯାହା ବି ମୋର ବାକି ଥିବ କାମ କରିବି। ଫାଷ୍ଟ ମୋ ପୁଅ ଆଗ ଖାଇସାରୁ, ଦେନ୍ ତାପରେ କ'ଣ ହେବ ଦେଖାଯିବ। ଚାଲନ୍ତୁ ଦେଖନ୍ତୁ ଏବେ ମାଛ ଆସିସାରିଛି। ଏଥିରେ ମାଛ ଧୋଇ ସାରିଛି, ଏଥିରେ ହଳଦୀ ପକାଉଛି। ଏବେ ହଳଦୀ ଲୁଣ ପକାଇବାକୁ ମ୍ୟାରିନେଟ୍ କରି ରଖିଦେବି।
देखंतु केते दुष्ट ऋषि मो मंगलसूत्र को केमी कामुची देखंतु कौन करुचु हाँ कौन करुचु ऋषि काई ऋषि बाबा काई माछ खाइबो बोली गोटे पिला को ऋषि काई ऋषि बाबा काई माछ खाइबो बोली गोटे पिला कोन होउची एक्चुअली मैं करी जमा माछरा ही पकईची किंतु ऋषि व्यस्त होची कि माछ खाइबो से केबे खाए ना कि कोन तंते जाने कांदुची मैं माछ खाइबो देखंतु केमते कांदुची ताको चिड़ौची माछ भजा चलती है ऋषि माछ खाइबो बोले कांदुची दीदी ताको माछ खाया नहीं गले मत माछ भाजी ऊपर निकल बापा भी आसी ना ଏବେ ଆମ ଧାନ ଆସି ପହଞ୍ଚିଗଲା ଦେଖନ୍ତୁ ଗାଡ଼ିରେ ऋषि से गाड़ी में बसी देखो मैं आपको जूम करके देखा आपको देखो अनौज मो आड़े डाकुची भी बापा ता ऊपर चढ़ी काढ़ुं धान गुरा सब देखो देखो माछपाई मसला भी कषि सारी ए पानी मुझे देखु तो काटा तरकारी ए फुटिला माछ भी पकई दूसरी माछ तार रेडी हो गले आ कि भी कलिनी भात डाली माछ फ्राए आ काकुड़ी सलाड पांपड़ बस इतक ही आज लंच खाया आमर माछ आसिले कि तरकारी पसंद करते एमती फ्राए टाइप रि सब हुए देखु घर सब ऋषि मिसिक पकई एबे सब मुझे क्लीन कर सारी केवल लुगा ही पड़ी जस्ट भांगिकी थोईदेवी बस मोर पाखापाखि सब कम ही सरीज केवल खाया टाइमटा ही रसिले समस्त खाया देवी आज बहुत लेट भी है देखो मु घर सब क्लीन कर सारी देखो बहुत असना कर पकई मत असना भी असना जमा भी भल लगे मैं चटापट क्लीन कर दिए आज ब्लॉग ये ही एंड करवा जदि वीडियो भल लगी लाइक शेयर सब्सक्राइब करेंगे जमा भी भूल लाइक शेयर सब्सक्राइब करने को बाय रहूची।